ଫାର୍ମର ଭାଇମାନଙ୍କୁ ନମସ୍କାର। ମୁଁ ଅନୁଗୁଳରେ ଡବଲ୍ ଏଫ୍ ଏଫ୍ ଜି ବ୍ରିଡ଼ର ଫାର୍ମିଂ କରେ। Double F G breed farming ଯଦି ଆପଣମାନେ କେହି କରୁଛନ୍ତି, ତାହେଲେ ଆପଣ ଜାଣିଥିବେ ତା'ର କେତେ ଦିନରେ ଗ୍ରୋଥ୍ କ'ଣ ରହୁଛି, କେମିତି ରହୁଛି। ତ ମୁଁ ନର୍ମାଲ୍ ବେସିକାଲି ଆପଣଙ୍କୁ ଗୋଟେ ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି କି ଯେ ମୁଁ ଗୋଟେ ଠକାମିରେ ପଡ଼ିଛି। ଠକାମି କହିଲେ ମୁଁ ଏମ୍ କେ ପୋଲ୍ଟ୍ରିରୁ ଚିକ୍ସ ମଗାଏ। ଏମ୍ କେ ପୋଲ୍ଟ୍ରିରୁ ଯେଉଁ ଚିକ୍ସ ମଗାଏ, ଏଥର ମୁଁ ଚିକ୍ସ ମଗାଇଥିଲି 4500 ଚିକ୍ସ। ତାପରେ ଗୋଟେ 1500 ଆସିଛି, ପାଖା ହାର୍ଡ଼ଲି ମୋର 6300 ଏ ମାସରେ ଚିକ୍ସ ମଗାଇଛି। 6300 ଚିକ୍ସକୁ ଏ ବାର୍ଡ଼ର ଗ୍ରୋଥ୍ ଦେଖନ୍ତୁ। ଏ ବାର୍ଡ଼ର ଗ୍ରୋଥ୍ ହେଉଛି, ଆଜି ହେଉଛି 48 ଡେଜ୍। 48 ଡେଜ୍ରେ ଆପଣ ଗ୍ରୋଥ୍ ଦେଖନ୍ତୁ, ମାନେ କେତେ ଅନଗ୍ରେଡ୍ ବାର୍ଡ଼। ମାନେ ଏ ବାର୍ଡ଼କୁ ଦେଖନ୍ତୁ, ଏଇ ବାର୍ଡ଼ର ୱେଟ୍ ଦେଖନ୍ତୁ, ହାର୍ଡ଼ଲି 700-800 ଗ୍ରାମର ବାର୍ଡ଼ ହେବ। ଏଇଠି ଦେଖନ୍ତୁ କେତେ ଅନଗ୍ରେଡ୍ ବାର୍ଡ଼। ମାନେ ଏମିତି ଗୋଟେ, ମାନେ ଗୋଟେ ଦୁଇଟା ବାର୍ଡ଼ ନୁହନ୍ତି ଅନଗ୍ରେଡ୍, ଯେଉଁଟାକି ଆପଣ ଏଇ ବ୍ୟାଚ୍ରେ ପଡ଼ିଥିଲା 1700 ଚିକ୍ସ। 1700ରୁ ହାର୍ଡ଼ଲି 120-30 ଭଳି ଅଛନ୍ତି ଅନଗ୍ରେଡ୍ ବାର୍ଡ଼। ଏଇଠି ଦେଖନ୍ତୁ ଏଇ କଳା ବାର୍ଡ଼ଟା, ୟାର ଗ୍ରୋଥ୍ ଦେଖନ୍ତୁ କେତେ ଅନଗ୍ରେଡ୍ ବାର୍ଡ଼ ଦେଖନ୍ତୁ। ଏଇ ଇଏ ଗୋଟେ ବାର୍ଡ଼, କେତେ ଅନଗ୍ରେଡ୍ ବାର୍ଡ଼ ଅଛନ୍ତି। ତେଣୁ ଆପଣମାନେ ଯଦି ବି କେବେ ଚାହୁଁଥିବେ, ମୁଁ ତାଙ୍କ ସହିତ କଣ୍ଟାକ୍ଟ ହେଇଥିଲି ୟୁଟ୍ୟୁବରେ କଣ୍ଟାକ୍ଟ ହେଇକି ତାଙ୍କ ସହିତ ବାର୍ଡ଼ ମଗେଇଥିଲି। ଏ ଦେଖନ୍ତୁ ଅନଗ୍ରେଡ୍ ବାର୍ଡ଼। ତାର ସେ ଦେଖନ୍ତୁ ସୋନାଲି ଛୁଆ, ଏଇଠି ଦେଖନ୍ତୁ ଏ ସୋନାଲି। ଗୋଟେ ବକ୍ସ ଭିତରେ ଆପଣ ଯଦି, ମାନେ ତାଙ୍କର ଗୋଟେ ବକ୍ସରେ ରହୁଛି 68, 68ଟା ଚିକ୍ସ ରହୁଛି, ଆଉ ତା ଭିତରୁ ସେ ଦେଇଥିବେ ସେଥିରେ 2ଟା 3ଟା ସୋନାଲି 68 ବାର୍ଡ଼ରେ। ଏଇଠି ଦେଖନ୍ତୁ ସୋନାଲି। ଏସବୁ ବାର୍ଡ଼ର ଗ୍ରୋଥ୍ ଦେଖନ୍ତୁ। 48 ଡେଜ୍ରେ ଯଦି ଏତିକି ଗ୍ରୋଥ୍ ହେଲା, ମାନେ ଆପଣ କ'ଣ ନେଇକି ତାକୁ ମାନେ ମାର୍କେଟ୍ କରିବେ, କ'ଣ ଆପଣ ବିଜନେସ୍ କରିବେ। ମାନେ ଇନଫର୍ମେସନ୍ ଏଇଆ କି ଆପଣ ଯଦି ଏମ୍ କେ ପୋଲ୍ଟ୍ରିରୁ ମଗାଉଛନ୍ତି ଚିକ୍ସ, ତାହେଲେ ତାଙ୍କ ଚିକ୍ସର କ୍ୱାଲିଟି ହେଉଛି ଏଇଆ। ଏ ଚିକ୍ସ ଦେଖନ୍ତୁ, ବିଲକୁଲ ବି ଗୋଟେ ମାନେ ଭଲ ଛୁଆ ନୁହନ୍ତି, ଆଉ ଭଲ ଗ୍ରୋଥ୍ ବି ନୁହନ୍ତି। ସେଇ ବାର୍ଡ଼ ଦେଖନ୍ତୁ କେତେ ଅନଗ୍ରେଡ୍ ଛୁଆ ଅଛନ୍ତି, ମାନେ ଯେଉଁଟା ପ୍ରଫିଟ୍ ସେ ସବୁ ଅନଗ୍ରେଡ୍। ଏଇଠି ଦେଖନ୍ତୁ ଏ ଗ୍ରୋଥ୍ ବାର୍ଡ଼ ଦେଖନ୍ତୁ, ଏ ବାର୍ଡ଼କୁ ଦେଖନ୍ତୁ, ଏ ବାର୍ଡ଼ ଦେଖନ୍ତୁ, ଏଇ ବାର୍ଡ଼ ଦେଖନ୍ତୁ, ସେଇ ବାର୍ଡ଼ ବି ଦେଖନ୍ତୁ, ଏଇଠି ଶୋଇଛି ଧଳା ଧଳା ଏ ବାର୍ଡ଼ ବି ଦେଖନ୍ତୁ, ସେଇଠି ଯାଉଛି ସେଇ ବାର୍ଡ଼ ବି ଦେଖନ୍ତୁ, ଏଇଠି ଏ ଖାଉଛି ଏଇ ବାର୍ଡ଼ ବି ଦେଖନ୍ତୁ, ଏଇଠି ଏ ବାର୍ଡ଼ ବି ଦେଖନ୍ତୁ।